ଆଜିଠାରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ କରିବେ ଭକ୍ତମାନେ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ବିଧିବଦ୍ଧ ଭାବରେ ସୂଚନା ପ୍ରଦାନ କରାଯିବା ପରେ ଭକ୍ତଙ୍କ ମହଲରେ ଉତ୍ସାହର ମାହୋଲ ଖେଳି ଯାଇଛି। ପବିତ୍ର ମହାପଞ୍ଚୁକକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ କେବଳ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶକୁ ଅନୁମତି ମିଳିଥିଲା ଏବଂ ଅନ୍ୟ ତିନୋଟି ଦ୍ୱାର କେବଳ ଭକ୍ତମାନେ ପ୍ରସ୍ଥାନ କରିବାର ନିଷ୍ପତ୍ତି କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିୟମ ଅନୁପାଳନ କରି କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହିତ ପରେ ଶ୍ରୀଜୀଉଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଥିଲେ। ମାତ୍ର ଆଜିଠାରୁ ଶ୍ରଦ୍ଧାଳୁମାନେ ଚାରୋଟି ଦ୍ୱାରରେ ପ୍ରବେଶକୁ ଅନୁମତି ରହିଥିବା ବେଳେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାରରେ ପ୍ରସ୍ଥାନ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ସୂଚନା ରହିଛି। କେବଳ ସେବକ ତଥା ସେବକଙ୍କ ପରିବାରମାନେ ସମସ୍ତ ଦ୍ୱାରରେ ପ୍ରବେଶ ଓ ପ୍ରସ୍ଥାନ କରିବାର ବ୍ୟବସ୍ଥା ରହିଛି। ଏତଦ୍ବ୍ୟତୀତ ଶ୍ରୀମନ୍ଦିର ନାଟ ମଣ୍ଡପଠାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ଏବେ ବିଚାରାଧୀନ ଅବସ୍ଥାରେ ରହିଛି। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ପରାମର୍ଶ ଓ ଅନୁମୋଦନ ପରେ କାର୍ଯ୍ୟକାରୀ ହେବା ପାଇଁ ଥିବା ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ସୂଚନା ରହିଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।